ମୁଁ ଶକ୍ତି ଅନଶନରେ ଥିଲି। ଆଜି ତାହା ଦେଖିବାକୁ ପାଇଲି। ସକାଳ ସ୍କୁଲ ଯୋଗୁଁ ଇଏ ସ୍କୁଲ ଚାଲିଗଲେ। ମୁଁ ଗାଁ ମାଛ ବିକାଣୀକୁ ଚାହିଁଥିଲି। ଦେଖିଲି ଏ ବୁଢ଼ୀ ମାଉସୀ ମାଛ ଧରି ଆସୁଛି। ମୁଁ କହିଲି ପୋହଳା ମାଛ ଅଛି ନା ଦେଇଯାଅ। ସେ କହିଲେ ଟିକେ ଧର ମୁଁ ତଳେ ରଖିଦିଏ। ମୁଁ ତା ମାଛ ପସରାଟିକୁ ଧରିଲି। ଓ ମା, କେତେ ଓଜନ! ଖରାଦିନ ଯୋଗୁଁ ମାଛକୁ ବରଫରେ ଭର୍ତ୍ତି କରି ରଖିଛି। ତେଣୁ ବରଫ ସାଙ୍ଗକୁ ମାଛର ଓଜନ ବହୁତ ଅଛି। ଜୀର୍ଣ୍ଣ ଶୀର୍ଣ୍ଣ ଶରୀର, ବୟସ 70 ପାଖାପାଖି। ତା ଭିତରେ ଏତିକି ଓଜନ ପସରା ଧରି ତା ନିଜ ଘରଠାରୁ 4-5 କିଲୋମିଟର ଦୂର ପର୍ଯ୍ୟନ୍ତ ଆସି ନିଜର କୌଳିକ ବୃତ୍ତିକୁ ଏତିକି ଖୁସିରେ ସେ ନିଭଉଛି। ତାର ଏହି ଶକ୍ତି ପାଖରେ ମୋ ମୁଣ୍ଡ ନଇଁଗଲା। ନାରୀ ସହିବାରେ ବସୁମାତା, ଶକ୍ତି ପ୍ରଦର୍ଶନରେ ଦୁର୍ଗା, ସେବା କ୍ଷେତ୍ରରେ ଦାସୀ। ପୁରୁଷ ବାହ୍ୟ ଯୁଦ୍ଧରେ ଲୁହାଠାରୁ କଠିନ ହୋଇପାରେ, ମାତ୍ର ସେବା କ୍ଷେତ୍ରରେ ନାରୀ ହୃଦୟ ବଜ୍ରଠାରୁ ବି କଠିନ। ପୁଷ୍ପକୋମଳ ମାତୃ ହୃଦୟରେ ବଜ୍ର କଠିନ ସେବାଭାବ ନଥିଲେ ଜୀବଜଗତ କେଉଁଦିନୁ ଶେଷ ହୋଇ ସାରନ୍ତାଣି।